ଯେକୌଣସି ଜିନିଷ ଡ୍ୟାମେଜ୍ ହେଇଗଲେ ତା ରିପେୟାର ଆବଶ୍ୟକତା ଅଛି, କାରଣ ଆମ ଶରୀର ଡ୍ୟାମେଜ୍ ହେଇଗଲେ ତା ରିପେୟାର ଦରକାର ହେଉନି। ରତ୍ନଭଣ୍ଡାର ଭଳି ଭଣ୍ଡାର ଯଦି ଡ୍ୟାମେଜ୍ ହେଇଛି ବୋଲି ବଜାୟବତୀ ଜାଣିଛନ୍ତି, ସେ ତ ମୁଖ୍ୟ, ସେ ତାଙ୍କ ରିପେୟାର କରିବା ପାଇଁ ସରକାରଙ୍କୁ ଚାପ ପକାନ୍ତୁ। ଆମେ ମଧ୍ୟ ପ୍ରତିନିଧି ହିସାବରେ ସ୍ୱର ଉତ୍ତୋଳନ କରିବା। ବହୁ ପୂର୍ବରୁ ଆମେ ସବୁ କହିଛୁ, ଅନାହାର ମୃତ୍ୟୁ ବିରୁଦ୍ଧରେ ଯେଉଁ ଅଭିଯାନ ଓଡ଼ିଶାରେ ବହୁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା, ସେଥିରେ ଆମେ ବହୁ ପୂର୍ବରୁ ବିଜୟ ଲାଭ କରୁଛୁ। ବର୍ତ୍ତମାନ ଆଜି ଖୁସି ଲାଗୁଛି ଯେ ଜାତୀୟ ସ୍ତରର ସର୍ବେକ୍ଷଣ ସଂସ୍ଥା ଏବଂ ଅନ୍ୟ ଯେଉଁମାନେ କି ଆମର ଜଣାଶୁଣା ବିରୋଧୀ, ସେମାନେ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି ଯେ ଖାଦ୍ୟ ସଙ୍କଟ ଓଡ଼ିଶାରେ ଅନ୍ତତଃ ପକ୍ଷେ ନାହିଁ, ଏବଂ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏହାକୁ ହାସଲ କରିବା ପାଇଁ, ତାକୁ ଅନୁକରଣ କରିବା ମଧ୍ୟ ଉଚିତ ବୋଲି ପ୍ଲାନିଂ କମିଶନର ମେମ୍ବରମାନଙ୍କ ଭଳି ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି, ସ୍ୱୀକାର କରିଛନ୍ତି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ବିଷୟରେ କହୁଛନ୍ତି। ତେଣୁ ଏହା ଆମ ସମସ୍ତଙ୍କ ପାଇଁ ଆନନ୍ଦର କଥା ଯେ ଆମେ ଏଥିରେ ବେଶ୍ ସଫଳତା ହାସଲ କରିଛୁ। ଏଥିରୁ ଉତ୍ସାହିତ ହୋଇ ଆହୁରି ଅନ୍ୟ କ୍ଷେତ୍ରରେ ଯେଉଁଥିରେ ଆମେ ଅନୁରୂପ ସଫଳତା ପାଇନାହୁଁ, ଏଥିରୁ ଆମକୁ ଉତ୍ସାହ ମିଳିବା ଦରକାର ଯେ ଅନ୍ୟ ମାଇଲ୍ ଷ୍ଟୋନ୍ ଗୁଡ଼ିକ ମଧ୍ୟ ଆମେ ଅତିକ୍ରମ କରିବା। ଆଉ ଗୋଟେ କଥା କି ପାଖାପାଖି ଉପାନ୍ତ ଅଞ୍ଚଳରେ ପ୍ରାୟ ଲୋକ 20 କିଲୋମିଟର 30 କିଲୋମିଟର ଧରି ଆସୁଛନ୍ତି ଚାଉଳ ନେବା ପାଇଁ, ତା ଉପରେ ଗୁରୁତ୍ୱ ଆବଶ୍ୟକ, ସେ ବିଷୟରେ ଆହୁରି ଅଧିକ ସଂସ୍କାର ଆବଶ୍ୟକତା ଅଛି। କେହି କେବେ ଭାବିବା ଉଚିତ ନୁହେଁ ଆମେ ଯାହା କରୁଛୁ ସବୁଠୁ ବଢ଼ିଆ ହେଉଛି, ତାଠୁ ଆଉ ଭଲ ହୋଇପାରିବନି। ଅନେକ କିଛି ସୁବିଧା ଅସୁବିଧା, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସୁବିଧା ଅସୁବିଧା, ଏବଂ ଆହୁରି ଅନେକ ଗୁଡ଼ିଏ ଯେଉଁ ପ୍ରକାର ଚାଷୀମାନଙ୍କର ଯେଉଁ ମଣ୍ଡିରୁ ଧାନ କିଣିବାର ଯେଉଁ ଅସୁବିଧା କୃଷକମାନଙ୍କ ବିଷୟରେ, ତେଣୁ ସବୁ ଅସୁବିଧାକୁ ଦୂର କରିବାର ଦାୟିତ୍ୱ ସରକାର ଧୀରେ ଧୀରେ ନେବେ। ତେଣୁ ଏଇ ଯେଉଁ ସଫଳତାକୁ ବର୍ତ୍ତମାନ ଆଗେ ଉପଭୋଗ କରାଯାଉ, ସେଥିରୁ ଉତ୍ସାହ ଲାଭ କରି ଆହୁରି ନୂଆ ନୂଆ ଲକ୍ଷ୍ୟ ରଖି ଆମେ ସେଥିରେ ସଫଳ ହେବା ପାଇଁ ଚେଷ୍ଟା କଲେ ମୁଁ ଭାବୁଛି ଓଡ଼ିଶା ସାମଗ୍ରିକ ଭାବେ ଆଗେଇବ। ଗଜପତି ମହାରାଜ କହୁଛନ୍ତି ଯେ ରତ୍ନଭଣ୍ଡାର ଡ୍ୟାମେଜ୍ ହୋଇଗଲାଣି, ତା'ର ରିପେୟାରର ଆବଶ୍ୟକତା ଅଛି। ଯେକୌଣସି ଜିନିଷ ଡ୍ୟାମେଜ୍ ହୋଇଗଲେ ତା ରିପେୟାର ଆବଶ୍ୟକତା ଅଛି, କାରଣ ଆମ ଶରୀର ଡ୍ୟାମେଜ୍ ହୋଇଗଲେ ତା ରିପେୟାର ଦରକାର ହେଉନି। ରତ୍ନଭଣ୍ଡାର ଭଳି ଭଣ୍ଡାର ଯଦି ଡ୍ୟାମେଜ୍ ହୋଇଛି ବୋଲି ବଜାୟବତୀ ଜାଣିଛନ୍ତି, ସେ ତ ମୁଖ୍ୟ, ସେ ତାଙ୍କ ରିପେୟାର କରିବା ପାଇଁ ସରକାରଙ୍କୁ ଚାପ ପକାନ୍ତୁ। ଆମେ ମଧ୍ୟ ପ୍ରତିନିଧି ହିସାବରେ ସ୍ୱର ଉତ୍ତୋଳନ କରିବା।